कहना समाज कहना ଲୋକଙ୍କ ଇଏ କି ଛଳନା ଉପରେ ଗୋଟେ ରୂପ ଭିତରେ ଗୋଟେ ରୂପ ସୁଯୋଗ ଦେଖି ସିଏ କରନ୍ତି ଯେତେ କାମ କାହିଁକି ବୁଝିପାରେ ନା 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 କହନା ସମାଜ କହନା ଲୋକଙ୍କ ଇଏ କି ଛଳନା ସିଏ ଚିକଣିଆ କଥା ମୋ ଆଗେ ମିଛେ ଗପିବେ ହେଲେ ଆମ ଅନୁପସ୍ଥିତିରେ ବିରୁଦ୍ଧରେ କହିବେ ଆମ ଖୁସି ତାଙ୍କ ଦିହେ ଜମା ଯାଏ ନା ଆମର ଉନ୍ନତି ଦେଖିଦେଲେ ଚିନ୍ତା ତ ଜମା କମେ ନା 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 କହନା ସମାଜ କହନା ଲୋକଙ୍କ ଇଏ କି ଛଳନା ଭଲ କଲେ ଭେଲ କରି ତାକୁ ଚାରିଆଡ଼େ କହିବେ ସୁଯୋଗ ଦେଖି ଆମ ପାଇଁ ଗାତ ସିଏ ଖୋଳିବେ ନ ହେଲେ ତାଙ୍କ ମନ ଜମା ବୁଝେ ନା ପ୍ରତିଥର ରଙ୍ଗ ବଦଳାନ୍ତି ଏମିତି କାହିଁ କୁହନା ନା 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 କହନା ସମାଜ କହନା ଲୋକଙ୍କ ଇଏ କି ଛଳନା କହନା ସମାଜ କହନା ଲୋକଙ୍କ ଇଏ କି ଭାବନା।